ସେ ଡାକି ଆଇଲେ ପୁଅ ଯାହା ତୁମେ ଜାଣିବ ମୁଁ ଯିବିନି ମୁଁ ତ ରେକର୍ଡିଂ କରୁଛି ଯାହା ହେଲେ ଆମ ଏଇଟା ଗୋଟେ ଲାଭ ନାହିଁ ତମର ପୁଣି ତମ ଜିବିଟା ଆଣିବି ବୋଲି କେମିତି ହବ ମୁଁ ରେକର୍ଡିଂ କରିବି ନା ଆଣିବି ଚାଲ ଠିଆ ହେଇକି ରେକର୍ଡିଂ କରିବା ବସି ବସି ରେକର୍ଡିଂ କରିବାକୁ ନାହିଁ ଠିଆ ରେକର୍ଡିଂ କରିବ ନା ହଁ ହଁ ମାଧ ବସିକି ରେକର୍ଡିଂ କରିବା ଠିଆ ହେଇକି ରେକର୍ଡିଂ କରିବା ଗଛ କେନା ଆଣିଲେ ଯୋଉଠି ଚାହିଁବ ପକେଇ ପାରିବନି ଟାଣି ନବ।